ଆଉ ଘରର ସ୍ୱପ୍ନ ବୋଧେ ଆମେ ସମସ୍ତେ ଦେଖୁ। ଆଉ ଘରକୁ ଯେତେବେଳେ ଆମେ ତିଆରି କରୁ ଆମର ସବୁଠୁ ପ୍ରଥମ ଜିନିଷ ଥାଏ ଯେତେବେଳେ ଘରକୁ ପଶିବା ପାଇଁ ଆମକୁ ଗୋଟେ କବାଟ ଦରକାର, ଡୋର ଦରକାର। ତ ଆଜି ଗୋଟେ ଖୁସିର କଥା ଯେ ଏମିତି ଗୋଟେ ବ୍ରାଣ୍ଡ ଆଜି ଓଡ଼ିଶାକୁ ଆସିଛି ଯେଉଁଟା ଇଷ୍ଟର୍ନ ଜୋନ୍ରେ ପ୍ରଥମ ଥର ପାଇଁ ଆସିଛି। ସେଫ୍ଟି କୁହନ୍ତୁ କିମ୍ବା ବିୟୁଟି କୁହନ୍ତୁ କିମ୍ବା ଲକ୍ଜୁରୀ କଥା କୁହନ୍ତୁ, ସବୁଥିରେ ବୋଧେ ଟପ୍ରେ ଆସିବ ଏଇ ବ୍ରାଣ୍ଡ ହର୍ମାନ୍ ଡୋର୍ସ ନାମରେ। ଏଇଟା ପ୍ରସିଦ୍ଧ ବିଶ୍ୱର ଗୋଟେ ବହୁତ ବଡ଼ ବ୍ରାଣ୍ଡ, ଜର୍ମାନ୍ ଟେକ୍ନୋଲୋଜିର ଏଇଟା ଗୋଟେ ଗୋଟେ ଏମିତି ଗୋଟେ ଉଦାହରଣ, ଯେଉଁ ଉଦାହରଣ ନିହାତି ଭାବରେ ଓଡ଼ିଶାରେ ସେଫ୍ଟି ସିକ୍ୟୁରିଟି ଆଉ ତା ସହିତ ଲକ୍ଜୁରୀକୁ ଆଡ଼୍ କରିବ। ତ ଯେଉଁମାନେ ଘର ତିଆରି କରୁଛନ୍ତି କିମ୍ବା ମାନେ ଯେଉଁମାନଙ୍କର ଘରର ସେଫ୍ଟି ପାଇଁ ଯେଉଁମାନେ କନ୍ସର୍ନ, ସେମାନେ ନିଶ୍ଚିତ ଭାବରେ ଏଇ ଜାଗାକୁ ଆସିବା ଦରକାର। ସେଫ୍ଟି ଆଉ ସିକ୍ୟୁରିଟି ସହିତ କେମିତି ଷ୍ଟିଲ୍ ଡୋର୍ ଯେଉଁଟାକି ଦେଖିଲେ କିମ୍ବା ଟଚ୍ କଲେ କିମ୍ବା ତାକୁ ଆପଣ ହାତ ମାରିଲେ ବି ଲାଗିବନି, ଷ୍ଟିଲ୍ ଦେଖାଯାଉଥିବ କାଠ କିନ୍ତୁ ହେଇଥିବ ଷ୍ଟିଲ୍, ଚୋରମାନଙ୍କୁ ବି ଚକମା ଦେବା ପାଇଁ ବଢ଼ିଆ ଜିନିଷ, କାହିଁକିନା ସେମାନେ କରତ ଆଣିକି କାଟିବା ପାଇଁ ଚେଷ୍ଟା କରିବେ କିନ୍ତୁ ଡୋର୍ କଟିବନି। ମୁଁ ବର୍ତ୍ତମାନ ବୁଲି ବୁଲି ସବୁ ଡୋର୍ସ ଦେଖୁଥିଲି, ବିଭିନ୍ନ ଡୋର୍ର ବିଭିନ୍ନ ଫ୍ୟାସିଲିଟିଜ୍ ଅଛି ଆଉ ଏମିତି ବି ଡୋର୍ସ ଅଛି ଯେଉଁଟାକୁ ଆମେ ସ୍ମାର୍ଟ ଡୋର୍ ବୋଲି କହିପାରିବା। ଫିଙ୍ଗର ପ୍ରିଣ୍ଟରେ ଖୋଲିବା ହଉ କିମ୍ବା କିପ୍ୟାଡ଼୍ରେ ନମ୍ବର ଲକ୍ରେ ଡୋର୍ ଲକ୍ କରିବା ହଉ, ଅଟୋ ଲକ୍ ହଉ କିମ୍ବା ସ୍କାନ୍ କୋଡ଼୍ରେ ସ୍କାନ୍ କରିକି ମାନେ ଆପଣଙ୍କର ଡୋର୍ର ପ୍ରତ୍ୟେକ ଡିଟେଲ୍ସ ଆପଣମାନେ ନେଇପାରିବେ, ଦେଇପାରିବେ କମ୍ପାନୀ ସହିତ। ଆଉ କେବେ ବି କିଛି ବି ଖରାପ ହେଲା କେବଳ ସ୍କାନ୍ କରିକି କମ୍ପାନୀକୁ ପଠାଇଦେଲେ ଅଟୋମେଟିକାଲି କମ୍ପାନୀ ପାଖରେ ଖବର ପହଞ୍ଚିବ ଡୋର୍ର କ'ଣ ଅସୁବିଧା ଅଛି। ଫେସ୍ ଡିଟେକ୍ସନ୍ ଠୁ ବଡ଼ି ଡିଟେକ୍ସନ୍ ବହୁତ ପ୍ରକାରରେ ଆପଣ କିଲେସ୍ ଏଣ୍ଟ୍ରି କରିପାରିବେ, ଯେଉଁଟାକି ନିହାତି ଭାବରେ ଲକ୍ଜୁରୀକୁ ଆଉ ତା ସହିତ ସେଫ୍ଟିକୁ ବହୁତ ମାତ୍ରାରେ ବଢ଼େଇବ। ତ ମୋତେ ମୁଁ ବହୁତ ଖୁସି ଅଛି ଯେ କି ମୁଁ ହର୍ମାନ୍ କମ୍ପାନୀ ପାଇଁ କାମ କରୁଛି ଆଜ୍ ଏ ରେସିଡ଼େନ୍ସିଆଲ୍ ହେଡ଼୍ ଡିଭିଜନ୍, ଆଉ ମୁଁ ହେଉଛି ଓଡ଼ିଶାର ପୁତ୍ର। ଆଉ ମୋତେ ସବୁଠାରୁ ଆଜି ଖୁସି ଲାଗୁଛି ଯେ କି ଆମ ଇଷ୍ଟ ରିଜିନିଆରେ ପ୍ରଥମ ସୋରୁମ୍ ମୋତେ ସୁଯୋଗ ମିଳିଲା ଭୁବନେଶ୍ୱରରେ ଖୋଲିବା ପାଇଁକି। ଆଉ ଯେଉଁ ହିସାବରେ ଆମର ଓଡ଼ିଶା ମାର୍କେଟ୍ ଗ୍ରୋ କରୁଛି, ଆମେ 3-4 ବର୍ଷ ହେଲା ଷ୍ଟଡି କରିଥିଲୁ, ଫାଇନାଲି ୱି କେମ୍ ଟୁ ଏ ଫାଇନାଲ୍ ଷ୍ଟେଜ୍ କି ନାଇଁ ଆମକୁ ଏଇ ପ୍ରଡ଼କ୍ଟକୁ ଏଠି ଲଞ୍ଚ କରିବାକୁ ପଡ଼ିବ, ଦେର୍ ଇଜ୍ ଲଟ୍ ଅଫ୍ ପୋଟେନ୍ସିଆଲିଟିଜ୍ ଦେୟାର୍। ଆଣ୍ଡ ଏଗେନ୍ ପ୍ରାଉଡ଼୍ ଟୁ ବି ହିୟର୍, ଯେଉଁଟାକି ଆମର ଆସୋସିଏସନ୍ ଅଛି ଏ ବି ଇଞ୍ଜିନିୟରିଂ ସହିତ, ଆମର ଏଇଟା ହେଉଛି ପ୍ରଥମ ସୋରୁମ୍ ଓଡ଼ିଶାର ଭୁବନେଶ୍ୱରରେ। ଆଉ ଆମର ଯେଉଁ ଆଗକୁ ଯେଉଁ ପ୍ଲାନ୍ ଅଛି, ଆମେ ଓଡ଼ିଶାରେ ଆନଦର 7 ସୋରୁମ୍ ଖୋଲିବୁ ବାଇ ଦିସ୍ ଇୟର୍ ଏଣ୍ଡିଂ। ଆଉ ପ୍ରଡ଼କ୍ଟର ଯେଉଁ ଆୱାରନେସ୍ ଅଛି, ପ୍ରଡ଼କ୍ଟ ଯେଉଁ କ୍ୱାଲିଟି ଅଛି, ସୋ ହ୍ୱାଟ୍ ୱି ହାଭ୍ ସିନ୍ ଇନ୍ ଦ ଲୋକାଲ ମାର୍କେଟ୍, ଆର୍କିଟେକ୍ଟ ଆଣ୍ଡ ବିଲ୍ଡର୍ସ ଆଣ୍ଡ ଲୋକାଲ କଷ୍ଟମର୍, ଦେ ଆର୍ ଭେରି କିନ୍ ଏବାଉଟ୍ ଦ ବ୍ରାଣ୍ଡ କ୍ୱାଲିଟି ଆଣ୍ଡ ଦ ଆସ୍ପେକ୍ଟ ଅଫ୍ ଦ ପ୍ରଡ଼କ୍ଟ। ସୋ ଦିସ୍ ଇଜ୍ ଗୋଇଂ ଟୁ ବି ଆୱର ଗେମ୍ ଚେଞ୍ଜର୍ ଦ ମାର୍କେଟ୍, ଆଣ୍ଡ ଇଟ୍ ଇଜ୍ ଗୋଇଂ ଟୁ ଗିଭ୍ ଏ ଭେରି ଗୁଡ୍ ରେଭିନ୍ୟୁ ଟୁ ଦ ହର୍ମାନ୍ ଡୋର୍ସ ଆଜ୍ ଫର୍ ଦ ଭୁବନେଶ୍ୱର ଓଡ଼ିଶା ମାର୍କେଟ୍ ଇଜ୍ କନ୍ସର୍ନ।